ଆଜି ହେଉଛି ଆଦିବାସୀମାନଙ୍କର ଆଦି ପର୍ବ ସୁଲିଆ ପର୍ବ। ଆଦିମ ଯୁଗରୁ ଆଦିବାସୀମାନେ ପରମ୍ପରା ରକ୍ଷା କରି ଏହି ଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରୁଥିବା ବେଳେ ଚଳିତ ବର୍ଷ କୋଭିଡ୍ କଟକଣା ଯୋଗୁଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ଶ୍ରଦ୍ଧାଳୁ ମୁହଁରେ ମାସ୍କ ରଖି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଏଠି ଯାତ୍ରା ପାଳନ କରୁଛି। ମୁଁ ଅଛି କୁମରିଆର ସାନଖୋଲାରେ, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଠି ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନେ ଯେଉଁ ମାନସିକ ଧାରିଥିଲେ ସେମାନେ ନିଜ ନିଜ ହାତରେ ବୋର୍ଦ୍ଧା ଛେଲି ଏବଂ ପାର ଆଣିକି ଏଠି ବୋଲି ଦେଉଛନ୍ତି। ଏବଂ ଆପଣଙ୍କୁ ସୂଚନା ଦେବି, ସୁରକ୍ଷା ଦୃଷ୍ଟିକୁ ରଖିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜନ କରାଯାଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ଜଣେ ଶ୍ରଦ୍ଧାଳୁ କିଭଳି ଭାବରେ ମାଙ୍କୁ ବୋଦା ଦେବା ପାଇଁ ଆଣିଛନ୍ତି। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆଜ୍ଞା, କେନ୍ ଆସିଛନ୍ ଆଉ ଏଇଟା କାହିଁ ହେଲେ ଆଣିଛନ୍? 4 ଘଣ୍ଟାରୁ ଆସିଛୁ, ଆଉ ଆମର ଗୋଟେ ମନ ଥିଲା ସୁଲିଆ ପୀଠରେ ଦେବା ଲାଗି, ସେତେବେଳେ ଆମେ ଆଣିକି ଦେଇଛୁ। ଆଜି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଲା? ପୂର୍ଣ୍ଣ ହେଲା। ଦେଖନ୍ତୁ, ଜଣେ ଭକ୍ତ କହୁଥିଲେ ମାଙ୍କ ଧାରେ ସେ କି ଯାଚିଥିଲେ, ମନସ୍କାମନା କରିଥିଲେ ଏବଂ ମନସ୍କାମନା ପୂର୍ଣ୍ଣ ହେଲା ପରେ ଆଜି ମାଙ୍କ ପାଖକୁ ଏକ ବୋଦା ନେଇକି ଆସିଛନ୍ତି। ଆମ ସହିତ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏଇ ସୁଲିଆ ଯାତ୍ରା କେନ୍ତା ସୁଲିଆ ଯାତ୍ରା? ଆମର ପର୍ବ ପୁରୁଷନ କରତେ ଲାଗୁଛନ୍, ଆର୍ ଆମେ ବି କରତେ ଚାଲୁଛୁ। ଏଇଟା ପର୍ବ ପୁରୁଷ ବୁଢ଼ା ବୁଢ଼ୀ ସବୁ କରତେ ଲାଗୁଥିଲେ, ଆମେ ବି ତାର ଛୁଆ ପିଲା ଏଇଟା କରତେ ଲାଗୁଛୁ। ସେ ମାଙ୍କେ ଭୋଜି କରି ଆର୍ ଲୋକ ପାଳନ କରୁଛୁ, ଆର୍ ଆମର ଭକ୍ତମାନେ ବି ଆସିକରି ଏଇଟା ଗହଲି ଫହଲି କରି କରି ଆମେ ପୂଜାପାଠ କରିକରି ଆପଣମାନଙ୍କୁ ଖୁସ୍ ଖାସରେ ବଟଉଛୁ। ଆଜ୍ଞା, ଦେଖନ୍ତୁ, ଯାହାକି ଜଣେ ପୂଜକ କହୁଥିଲେ କୋଭିଡ୍ କଟକଣାକୁ ରଖି ଆଗରେ ରଖି ଏବଂ ପୂର୍ବପୁରୁଷରୁ ଯେହେତୁ ଏ ପର୍ବ ପାଳନ ହେଉଛି, ତେଣୁକରି ଆଜି ମଧ୍ୟ ସୁଲିଆ ପର୍ବ ପର୍ବ ହେଉଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆଜ୍ଞା କ'ଣ କହିବେ? ଆପଣ କୁମରିଆର ସାନଖୋଲାରେ ଅଛନ୍, କେନ୍ତା କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛେ, ଆର୍ କାର୍ଯ୍ୟକ୍ରମ କ'ଣ କ'ଣ ଅଛି? ତାର କାର୍ଯ୍ୟକ୍ରମ ଏଇଟା ଆମର ପୂଜା ସରିଗଲା ପରେ ତେର ଜଣ ଆମର ଭାଇ ଦେଇ ମାନେ ହେଇଛନ୍, ସେ ପୂଜା ବନ୍ଦ କରି ସେ ବୁଦା ବୋଲି ଦିଆ ମୁଣ୍ଡ ଫରିଆ ନେଇକରି ଘରକୁ ଯିବେ। ଦେଖନ୍ତୁ, ଯାହାକି ସମସ୍ତ ଭକ୍ତ ଆନନ୍ଦ ଉତ୍ସାହ ସହିତ ଅଛନ୍ତି, ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ କେନ୍ ନୂଆ ଆସିଛନ୍, ଏଇ ଯାତ୍ରାକେ କେବେନୁ ଆସିଲେନ, ଆଉ ଆଜି ଯାତ୍ରାର ମାହୋଲ କେନ୍ତା ଅଛି? ଆଜିର ଯାତ୍ରାର ମାହୋଲ ଭଲ ଅଛେ, ଆଉ ବହୁତ ଆଗରୁ ବି ଆସିକି ଯାତ୍ରା ଦେଖୁଛୁଁ, ସବୁଦିନ ଭଲ ଅଛି। ଆଜି ବି ଆମେ ଗାଁ ପାଖର ହଏ। ଦେଖନ୍ତୁ, ଯାହାକି ହଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ବୋଦା କୁକୁଡ଼ା ଛେଲି ମେଣ୍ଢା ଦେଇକରି, ଆପଣ ସିଧାସଳଖ ଦୃଶ୍ୟ ଆଉ ଥରେ ମୁଁ କହିବି, ମୋ ସହଯୋଗ ଦେଖନ୍ତୁ କିଭଳି ଭାବରେ ମାଆ ମାନେ ମଧ୍ୟ ଆସିକି ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏ ଜାଗାରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଛାଉଣି କରାଯାଇଛି ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦୃଷ୍ଟିକୁ ରଖିବା ପାଇଁ ଏଠି କଡ଼ାକଡ଼ି ଭାବରେ ପହରା ଦେଉଛନ୍ତି। ଏବଂ ଏ ଅଞ୍ଚଳର ଲୋକମାନେ ଯେହେତୁ ବିଧି ରକ୍ଷା କରିବା ପାଇଁ, ଯେହେତୁ ଆଦିବାସୀ ପରମ୍ପରା ଅଛି ସୁଲିଆ ପୀଠରେ ବୋଲି ଦିଆଯାଏ, ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ପଶୁ ବଲି ପଡ଼ିବା ସହିତ ସୁଲିଆ ପୀଠ ରକ୍ତ ରଞ୍ଜିତ ହୋଇଛି। ଲେସିଆରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ୍।